ଝିଅ ଜନମ ପର ଘରକୁ ଲୋ, ପୁଅ ଜନମ ଶ୍ୱଶୁର ଘରକୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯାଇଥିଲି ଆଜି ସେ ହସ୍ପିଟାଲ ଟିକେ ବୁଲିବାକୁ। ଦେଖିଲା ବେଳକୁ ଆମ ରିଲେଟିଭ୍ ଜଣ ଡେଲିଭରି ହେବ, ସେ ତାଙ୍କର 3ଟା ପୁଅ ଗୋଟେ ଝିଅ ହେଲା। ଦେଖିଲେ ସମସ୍ତଙ୍କ ମୁଣ୍ଡ ହାଣ୍ଡି ହେଇଗଲା। 3ଟା ପୁଅ ପରେ ଗୋଟେ ଝିଅଟେ ହେଲା, ଅସୁବିଧା କ'ଣ ହେଲା? ନାଇଁ ଗୋଟେ ହଁ ହେଲା ଆଉ। ପିଲା ଲକ୍ଷ୍ମୀ ଘରକୁ ଆସିଲେ, ସତେକି ଘର ସତେକି ପୁଅ ଗୁଡ଼ାକ ତାକୁ ସ୍ୱର୍ଗକୁ ନେଇଯିବେ, ଝିଅ ଗୁଡ଼ା ନଳା ନେଇ ପକାଇଦେବେ। ଏଇଭଳିଆ ଲୋକଙ୍କର ସବୁ ଆଟିଚ୍ୟୁଡ଼ ଏପର୍ଯ୍ୟନ୍ତ ବି ଲୋକଙ୍କର ଅଛି। ତ ବୁଝେଇଲୁ, ଦେଖ ଝିଅ ଆସିଲା, ଲକ୍ଷ୍ମୀ ଆସିଲା, ଯାହା ବି ହେଲେ ତମ ଘର ଗୋଟେ ଫଙ୍କସନ୍ ହେବ। ଧର ଆମର ଯେଉଁ ଓଡ଼ିଆ ଘର ଯେଉଁ ଅଛି ଖୁଦୁରୁକୁଣୀ ଝିଅଟା ଥିଲେ ଗୋଟେ ଘରଟା ସୁନ୍ଦର। ଆଉ ଝିଅଟା ମାନେ ହଁ ଯେ, ଆରେ ହଁ ଯେ କ'ଣ ଝିଅ 3ଟା ଝିଅ ପୁଅ ହେଲା, ଗୋଟେ ଝିଅ ହେଲା, ଅସୁବିଧା କିଛି ନାହିଁ। ସେ ବୁଝିପାରୁନାହାନ୍ତି ଯେଉଁ ଝିଅ କେତେ ସାହାଯ୍ୟକାରୀ। ପୁଅ ଗୁଡ଼ା ତ ସେଟା ପୁରା ଜନ୍ମରୁ ସେଟା ହାରାମି। ମୋର କ'ଣ ପୁଅ ନାହିଁ କି? ସେ ଜିନିଷ ସେୟା ହେବ। ଆପଣ ଦେଖନ୍ତୁ, ଝିଅ ଟିକେ ଆପଣ ପାଠ ପଢ଼େଇଲେ, ବାହା କରିଦେଲେ, ଆପଣ ଟେନସନ୍ ଗଲା। ଆଉ ପୁଅ ଟିକେ ପାଠ ପଢ଼େଇଲେ, ଚାକିରି ଯଦି ନ ହେବ, ସେ ଟେନସନ୍ ଗୋଟେ। ସେ ଚାକିରି ହେଲା ପରେ ତା ଗୋଟେ ବାହାଘର, ଏ ବୋହୂଟା ଭଲ ପଡ଼ିବ ନା ନାହିଁ, ସେ ଗୋଟେ ଟେନସନ୍। କିନ୍ତୁ ଆପଣ ଝିଅ କ୍ଷେତ୍ରରେ ଏଇଟା ନାହିଁ ନା। ଆପଣ ଝିଅଟି ଧର 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇ ବାହା କରିଦେଲେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଏ ବର୍ଷକରେ ଆପଣଙ୍କ ଟଙ୍କା ରିଟର୍ନ ଆସିଯିବ। ଆଉ ଝିଅ ତ ମାସେ ବାହାର ପରେ ଆପଣଙ୍କ ଘରେ ଆସି ରହିବ ନା, ଜୁଇଁ ଆସିବ। ଝିଅ ତ ଆସିବ, ଜୁଇଁ ଆସିବ। ଆଉ କ'ଣ ଜୁଇଁ ତାଙ୍କ ଘର ବୁଝିବ? ଯେଉଁଠି ତାକୁ ଯିଏ ଜନ୍ମ କରିଥିଲା ସେଇଟା ବୁଝିବାରେ ନାହିଁ ରେ ବାପା। ଶ୍ୱଶୁର ଘରେ ମାନେ ଶ୍ୱଶୁର ଦେବା ନମ, ଶାଶୁ ଦେବା ନମ। କିନ୍ତୁ ପ୍ରତ୍ୟେକ ଘର ଦେଖି ହେଉଛି। ଆଉ ପୁରା ଆଉ ଆପଣ ଯେଉଁ 2-3 ଲକ୍ଷ ଟଙ୍କା ବାହାଘର ଏଇ ଯେଉଁ ଆପଣ ଯୌତୁକ ଦେଇ ବାହାଘର କରିଥିବେ, ସେ କ'ଣ ସେ ବର୍ଷେ କ'ଣ ବହୁ ଘରେ ଅଛି, 2-3 ମାସରେ ସେ ରିଟର୍ନ ହେଇଯାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ମାନେ ଗୋଟେ ସ୍କିମ୍। ଝିଅଟି ଜନ୍ମ କଲେ, ଆପଣ ଡବଲ୍ ବେନିଫିଟ୍ ପାଇଲେ। ଏପଟେ ଗୋଟେ ପୁଅଟେ ମାନେ ଆପଣଙ୍କ ଗୋଟେ ସୁରକ୍ଷିତ ଲୋକ ଆସି ଜୁଇଁଟେ ରହିଲା ଘରେ, ଘରଟି ସୁରକ୍ଷିତ ରହିଲା, ମାଲପତ୍ରଟା ମିଳିଲା। ଆଉ କ'ଣ ଅଛି? କହୁ ତ ଶାଶୁ କି ଶ୍ୱଶୁର ଶାଶୁ ଯଦି କହିବେ ଗୋଟେ ମୋବାଇଲଟା ଟିକେ ଭଲ ହେଇନି, ତାର ନା ଆସିଲା ବେଳକୁ ଜୁଇଁ ଅଫିସରୁ ଗୋଟେ ଭଲ ମୋବାଇଲଟା 15,000 10,000 ସେଇଟା। କିନ୍ତୁ ଏପଟେ ମା ଯଦି କହିଥିବ ଗୋଟେ ଔଷଧ ଟିକେ ଦେଉ ବୋଲି, ଆରେ ହଁ ମୋ ପଇସା ଦରମା ପାଇନି, ଏଇଭଳିଆ ନେଚ, ଏଇଭଳିଆ ଆଜିକାଲି ନୀତି ରିବାଜ ଚାଲିଛି। ଆପଣ ଦେଖନ୍ତୁ, ଯେତେ ଘରେ ଦେଖିବେ ପ୍ରୋବ୍ଲେମ୍ ଏଇ ଗୋଟା ହିଁ ପ୍ରୋବ୍ଲେମ୍ ବେଶୀ। ଝିଅ ତାଙ୍କର ସେ ବାହା କରିଦେଲେ, ଆପଣ ବାହା କରିଦେଲେ, ଜୁଇଁ ଆପଣ ପାଖରେ ରହିଲା। ପୁଅଟି କ'ଣ କଲା? ପୁଅଟି ଆପଣ ବାହା କଲେ, ପୁଅ ଯାଇକି ଶ୍ୱଶୁର ରହିଲା। ପୁଅ ଯିଏ ଜନ୍ମ କରିଛି ସେ କ'ଣ ପାଇଲା? ଖାଲି ହାତରେ ରାନ୍ଧିବ, ହାତରେ ରାନ୍ଧି ମଲା। ସେ ବୁଢ଼ୀଟି ବିଚାରା ମରିବ ଜାଣିଥିବ। ଯେ ଗୋଟିଏ ପୁଅ ଯଦି ହେଇଥିବ, ସେ ମଲା ଜାଣିଥିବ। ତେଣୁକରି 3ଟା 4ଟା 5ଟା ଯେତେ ଝିଅ ଜନ୍ମ କରିବା କରନ୍ତୁ, ଅସୁବିଧା ଟେନସନ୍ କିଛି ନାହିଁ। ବେଟି ପଢ଼ାଅ ବେଟି ବଚାଅ ସରକାର ଆହ୍ୱାନ ଦେଉଛନ୍ତି, ଅସୁବିଧା କିଛି ନାହିଁ। ପାଠ ତ ପଢ଼ିଲା, ମାଗଣା ପାଠ ପଢ଼ିଲା। ଆଉ ତା ବାଦେ ଏ କଲେଜ କ୍ୟାରିୟର ଯଦି କାହାକୁ ଟିକେ କାହା ସାଙ୍ଗେ ହେଇଗଲା, ଆଉ ଆପଣଙ୍କର ସେ ତାର ଡ୍ରେସ୍, ତାର ମୋବାଇଲ, ତାର ଯାବତୀୟ ଖର୍ଚ୍ଚ, ପକେଟ୍ ମନି ଆପଣ ତ ଦେବାକୁ ନା, ପିଲା ଅଛନ୍ତି ଦେବାକୁ। ଆଉ ଆଜିକାଲି ଝିଅ ତ ପୁରା ଜାଲମ ଅଛି। ଆଜିକାଲି ଝିଅ ଦେଖୁଛନ୍ତି କେଉଁ ପିଲାଟା ପଇସା ବାଲା ପିଲା, ତାକୁ ଟ୍ରାପ୍ କଲେ, ତାହେଲେ ସେ ତ ଆପଣ ପ୍ରଥମ ଦିନରୁ ବହି ଚାଲିଲା। ଆଉ କ'ଣ ଅଛି? ଜୀବନ ସାରା ବହି ଚାଲିବରେ ବାପା। ଏଇଭଳି ଆଜିକାଲି ପୁଅ ସବୁ ବୋକା ଗୁଡ଼ା, ତ ସେଟା ଏତ ପୁରା ମାନେ କ'ଣ ଗବଦୁଲ ଗୁଡ଼ାକ ଯେଉଁ ଯାହା କହନ୍ତି। ତେଣୁ ଆପଣ ଝିଅ ଜନ୍ମ କରିବେ ମାନେ ଆପଣ ଜାଣନ୍ତୁ, ପ୍ରଥମ ଦିନରୁ ଲକ୍ଷ୍ମୀ ପଳେଇ ଆସିଲେ। ଆଉ କଲେଜ ଗଲା ମାନେ ଝିଅ ତ ଆପଣ ଜାଣିବେ ଯେ ପୁରା ତ ମାଲାମାଲ ହେଲେ, ଆଉ ଜୀବନ ସାରା ଆଉ ଅସୁବିଧା କିଛି ନାହିଁ। ଆଉ ଏସବୁ ଭାଡ଼ ପୁଅ କାହିଁ ଜନ୍ମ କରିବ? ତୁମେ କାହିଁକି ଲାଷ୍ଟକୁ ଗୋଇଠା ମାଡ଼ ଖାଇବ, ତା ଲାଷ୍ଟକୁ ଇଏ କରିବେ, ସିଏ କରିବେ, ଦୁନିଆ ପ୍ରକାର ତକଲିଫ କରିବେ। ସେମିତି କ'ଣ ଆପଣଙ୍କ ଟ୍ରିଟମେଣ୍ଟ ମାନେ ଡାଇବେଟିସ୍ ମେଡ଼ିସିନ ମାନେ ସାଙ୍ଗେ ମେଡ଼ିସିନ ଆସି ପହଞ୍ଚିବ, ଜୁଇଁ ନେଇ ଆସିବେ। କିନ୍ତୁ ପୁଅ ଆଣିବ, ପୁଅର ଦୁନିଆ ପ୍ରକାର ବିଲି ଆରମ୍ଭ କରିଦେବ। ମୋ ପୁଅର ଇଏ ଖର୍ଚ୍ଚ ନାହିଁ ଅଛି, ସେଇଟା ପୂର୍ବାଷ୍ଟମୀ ହେଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା, ଅଗୁଡ଼ ଦୁନିଆ ଜିନିଷ ସେ କହିଚାଲିବ। ତେଣୁକରି ଦର୍ଶକ ବନ୍ଧୁ, ଝିଅ ଜନ୍ମ କରି କେବେ ଦୁଃଖ ପ୍ରକାଶ କରନ୍ତୁ। ଝିଅ ଜନ୍ମ କଲାன்னு ବହୁତ ଖୁସି ହୁଅନ୍ତୁ। ଆଉ ଏତିକି କହିକିରି ମୁଁ ବିଦାୟ ନେଉଛି। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ରହିଲି।